ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ, ବନ୍ଦ ଘରୁ ବାପା ଝିଅଙ୍କ ମୃତଦେହ ଠାବ। 5 ବର୍ଷର କୁନି ଝିଅକୁ ଖାଦ୍ୟରେ ବିଷ ଦେଇ ମାରିବା ପରେ ନିଜେ ବାପା ଫାଶୀ ଦେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ନୟାଗଡ଼ ସହର ଦେବୋତ୍ତର କଲୋନୀରେ ରହୁଥିବା ପୁଲକ ବିଶ୍ୱାଳ ଓ ତାଙ୍କ ଝିଅଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ। ଖବର ନେବାରୁ ଜଣାପଡ଼ିଛି କି ପୁଲଙ୍କ ପ୍ରଥମ ପତ୍ନୀଙ୍କ ବର୍ଷେ ତଳେ ଅସୁସ୍ଥତା ପାଇଁ ମୃତ୍ୟୁ ହୋଇଥିଲା। 4 ବର୍ଷର ଛୋଟିଆ ଝିଅ ଥିବାରୁ ପ୍ରାୟ 3 ମାସ ତଳେ ପୁଲକ ଦ୍ୱିତୀୟ ବିବାହ କରିଥିଲେ। 4 ଦିନ ତଳେ ପତ୍ନୀ ନିଜ ବାପ ଘରକୁ ଯାଇଥିଲେ। ଗୁରୁବାର ସନ୍ଧ୍ୟାରେ ଆସି ପହଞ୍ଚି ଦେଖନ୍ତି ଘର ଭିତରୁ ବନ୍ଦ ଅଛି, ଯେତେ ଡାକିଲେ ବି କେହି ଶୁଣିଲେ ନାହିଁ। ଝରକାର ଗ୍ଲାସ୍ ପଟେ ଦେଖନ୍ତି ସ୍ୱାମୀ ଝୁଲି ପଡ଼ିଛନ୍ତି। ଏନେଇ ଶାଳକ ପୋଲିସକୁ ସୂଚିତ କଲେ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର କବାଟ ଭଙ୍ଗା ଯାଇଥିଲା। ବାପାଙ୍କ ମୃତଦେହ ପତ୍ନୀଙ୍କ ଲୁଗରେ ଝୁଲୁଥିବା ବେଳେ ଝିଅ ପଡ଼ିଥିଲା ଖଟ ଉପରେ। ଖବର ପାଇ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା ପୁଲକଙ୍କ ଘର ଆଗରେ। ତେବେ କାହିଁକି ଏମିତି ନିଷ୍ପତ୍ତି ନେଲେ ପୁଲକ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସେମିତି କିଛି ଗଣ୍ଡଗୋଳ ବିଷୟରେ କେହି ଜାଣିନଥିବା କହୁଛନ୍ତି। ତେବେ ମୃତ୍ୟୁ 2 ଦିନ ତଳେ ହୋଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଝିଅକୁ ପ୍ରାଣ ଦେଇ ଭଲ ପାଉଥିବା ବାପା କେମିତି ଝିଅକୁ ମାରିପାରିଲେ, ତାକୁ ନେଇ କିଛି ଲୋକଙ୍କ ଭିତରେ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ଦୁଃଖ ଲାଗୁଛି, ସେ ଝିଅଟି ଯେତେ ଖେଳୁଥିବ ଖାଲି ମୁହଁରେ ନାଚି ଯାଉଛି। ସେ ଝିଅଟିକି ଛାଡ଼ିଥିଲେ ବି ଆମେମାନେ ସାଇ ପଡ଼ୋଶୀ ଆମେ ବି ତାକୁ ବଡ଼ କରିପାରିଥାନ୍ତୁ। ଝିଅଟିକି ଯେଉଁ ଇଏ କଲେ ତା ମୁହଁଟା ଦେଖାଯାଉଛି, ବହୁତ ଦୁଃଖ ଲାଗୁଛି। ସିଏ କ'ଣ ପାଇଁ ସୁଇସାଇଡ୍ କଲେ ତାଙ୍କ କହିପାରିବୁନି ଫ୍ୟାମିଲି ଭିତରେ, କିନ୍ତୁ ଝିଅଟିକୁ ମାରିଦେଲେ ଯେଉଁ ବହୁତ ଦୁଃଖ ଲାଗୁଛି। ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତେ, ଅଜାହାର ରଖିଥାନ୍ତେ, ନହେଲେ ଆମେ କଲୋନୀ ସାରା ରଖିଥାନ୍ତୁ ପଛେ, କିନ୍ତୁ ବହୁତ ଦୁଃଖ ଲାଗୁଛି ଝିଅଟିକି ମାରିଦେଇଛି, ଭାରି ବହୁତ ଦୁଃଖ ଲାଗୁଛି। କିନ୍ତୁ ଜାଣିପାରିଲୁନି ଆମେ ଯେ ସେମିତି ସୁଇସାଇଡ୍ କରିକିରି ପିଲାକୁ ମାରିକି ସୁଇସାଇଡ୍ କରିଛନ୍ତି, କେହି ଜାଣିନାହାନ୍ତି କଲୋନୀରେ ବି କେହି ଜାଣିନାହାନ୍ତି, କାହିଁକି ଜାଣିବେ। ସେ ତାଙ୍କର ସେ ରହନ୍ତି ସବୁବେଳେ, ସେ କାହା ସାଙ୍ଗେ ମିଶନ୍ତିନି, ବେଶୀ ମିଶାମିଶି କରୁଥିଲେ ସିନା, ସେ କାହା ସାଙ୍ଗେ ମିଶନ୍ତିନି। ପରଦିନ ସନ୍ଧ୍ୟାବେଳକୁ ସେ ଏପଟେ ଯାଇକିରି କ'ଣ ଧରିକି ବାପା ଝିଅ ଜରିରେ ଆସିଲେ, ବାସ୍ ସେତିକି। ତାପରେ କାଲି ମଙ୍ଗଳବାର ବୁଧବାର 2 ଦିନ ହେଲା ଆମେ ସେ ଝିଅଟାକୁ ଦେଖିନୁ। ସେ ଆଗରୁ ବହୁତ ଏଠି ଖେଳାଖେଳି କରେ, ବଢ଼ିଆ ଝିଅଟା, ଭାରି ଦୁଃଖ ଲାଗୁଛି ସେଇ ଝିଅଟା ପାଇଁ କି ଭଲରେ ଚଳୁଥିଲେ। ତାପରେ ତାଙ୍କ ମାଆ ମରିଯିବା ପରେ, ସ୍ୱାମୀ ସ୍ତ୍ରୀ ଆଗ ସ୍ତ୍ରୀ ମରିଯିବା ପରେ ସେ ଟିକେ ନର୍ଭସ୍ ହେଲା ଭଳିଆ ରହିଥିଲେ। ଏବେ ନୂଆ ହେଇକିରି ଭଲ ଝିଅଟିଏ ବାହା ହେଇଥିଲେ, ତାପରେ କ'ଣ ହେଲା ଭଗବାନଙ୍କୁ ଜଣା। ସେ ଆଗରୁ ତ ବେଶୀ ଯିବା ଆସିବା କରୁଥିଲେ, ଖାଲି ସଉଦା ଟିକେ ଆଣନ୍ତି, କିନ୍ତୁ ବାପା ଯୁଆଡ଼େ ଯିବ ଝିଅ ପଛରେ ବସିକି ଧରିକି ସବୁବେଳେ ଯାଆନ୍ତି। କ'ଣ ହେଲା ଆଉ ତ ପହରଦିନଠୁ ଆଉ ତାଙ୍କୁ ଦେଖା ନାହିଁ, ସବୁବେଳେ ଗେଟ୍ଟା ବନ୍ଦ ଅଛି। ଆଉ କ'ଣ ହେଇଥିବ ତାଙ୍କ ଭିତରେ ଭଗବାନଙ୍କୁ ଜଣା, କିନ୍ତୁ ଏତେ ଦୁଃଖ ଲାଗୁଛି। ଝିଅଟା ଖେଳାଖେଳି କରୁଥିଲା, ଆଉ କ'ଣ ଏମିତି ନେଲେ ପଦକ୍ଷେପ ନେଲେ। କିନ୍ତୁ ସୋମବାରେ ମୁଁ ଦେଖିଥିଲି ସନ୍ଧ୍ୟାବେଳେ ତାଙ୍କୁ, ସୋମବାରଠୁ ମୁଁ ଆଉ ପିଲାକୁ ବି ଦେଖୁନି। ସାଙ୍ଗସାଥି ବହୁତ ଡାକିଛନ୍ତି, ବହୁତ ଡାକିଲେ ପରି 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 ପରି, କିନ୍ତୁ ସେ ଶୁଣିଲାନି। କିନ୍ତୁ ଡାକିଲେ ସେ ରହିବନି, ସେ ସାଙ୍ଗେ ସାଙ୍ଗେ ଆସିକିରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖେଳୁଥିବ, କିନ୍ତୁ ଆଉ ସିଏ ଶୁଣିଲେନି। ଆଉ ଆମେ 2 ଦିନ ହେଲା ବନ୍ଦ ରହିଛି, କାଲି ପହର ଦିନ ମଙ୍ଗଳବାରଠୁ ଗେଟ୍ଟା ବନ୍ଦ ଅଛି। ଏପର୍ଯ୍ୟନ୍ତ ଏମିତି ଆମର ଘର ଭିତୁରିଆ ରହିଯାଉଛି। ତାପରେ ତାଙ୍କର ସେ ଟିକେ ମିଶନ୍ତିନି, କାହା ସାଙ୍ଗରେ ମିଶାମିଶି କରନ୍ତିନି ସେ ପୁଅଟି, ଆଗରୁ ପ୍ରଥମରୁ ବି ମିଶନ୍ତିନି। ତେଣୁକରି ତାଙ୍କ ଆଗ ସ୍ତ୍ରୀ ଥିଲାବେଳେ ସେ ମିଶାମିଶି ଆମ ସାଙ୍ଗେ କରନ୍ତି, ଆଉ ପୁଅ ପିଲା ତ ରହିଛନ୍ତି, ଆଉ କାହିଁକି ତାଙ୍କ ସହିତ ଆଉ କ'ଣ। କାଲି ମୁଁ ଆସିଥିଲି ଭଉଣୀକୁ ଛାଡ଼ିବା ପାଇଁ, ଏଠିକି ଆସିଥିଲି। ଆସିଲା ପରେ ଭିତରୁ ସବୁ ଲକ୍ ଥିଲା, ଲକ୍ଷା ପରେ ମୁଁ ଆସି କଥା ହେଲି ବଡ଼ ଭାଇଙ୍କ ସହିତ। କଥା ହେଲା ପରେ ମୁଁ ଦେଖିଲି ଏମିତି ହେଇଛି, ବଡ଼ ଫୋନ୍ ଅଫ୍ ଥିଲା ତାଙ୍କ ଟୋଟାଲ୍, ଫୋନ୍ ଅଫ୍ ଥିଲା, ପାୱାର୍ ଅଫ୍ ଥିଲା। କଲ୍ କରିଛି ମୁଁ ବହୁତ ଥର ଟ୍ରାଏ କଲି, ଘଣ୍ଟାଟେ ଖଣ୍ଡେ ଅପେକ୍ଷା କଲି ସେ ଗେଟ୍ ପାଖରେ, ଡାକିଲି ଯେଉଁ ନ ଖୋଲିଲେ, ତା'ର ସାର୍ଙ୍କୁ ଯାଇ କମ୍ପ୍ଲେନ୍ କଲି, 100 ବାର କଲ୍ କରିକି କଥା ହେଇକି। ତାପରେ ସାର୍ଙ୍କ ସହିତ କଥା ହେଇକି ସାର୍ ଆସିଲେ, ଆସିକି ଏଠି ପହଞ୍ଚିଲେ, ପହଞ୍ଚିଲା ପରେ ତାଙ୍କର ତହସିଲଦାର ସାର୍ ଆସିଲେ, ଆସିଲା ପରେ ଯାଇକି ଗୋଟେ ଓପନ୍ କରି ଦେଖିଲା ବେଳକୁ ଏମିତି ସବୁ ହେଇଛି। ଭଉଣୀ ସମ୍ବାଦ ବାହାଘର ହେଇଥିଲା 3 ମାସ ହେଇଯିବ, 3 ମାସ ଏପ୍ରିଲ 18-17 ତାରିଖରେ ମ୍ୟାରେଜ୍ ହେଇଥିଲା, ଏଇଟା ମାଟି ଦୁର୍ଗା ମନ୍ଦିର ପାଖରେ, ଦୁର୍ଗା ନା ଚଣ୍ଡୀ ମନ୍ଦିର ସେଇଟା କ'ଣ କହନ୍ତି, ସେଠିକି ନା ମ୍ୟାରେଜ୍ ହେଇଥିଲା। ଚଳୁଥିଲେ ସବୁ ଠିକ୍ଠାକ୍ ଥିଲା, ତ ଫାର୍ଷ୍ଟ ଟାଇମ୍ ପାଇଁ ଏଥର ବି ଯାଇଥିଲା, ଦିଦି ବୋର ଶ୍ରାଦ୍ଧ ଥିଲା, ଆଜି କାଲି ଯେଉଁ ଗଲା ବୁଧବାର,
ସାଧ ଥିଲା। ଭିଡ଼ ପଡ଼ିଲା ପରେ ମୁଁ ଆଣିକି ଛାଡ଼ିକି ଯାଇଥିଲି। କାଲି ସନ୍ଧ୍ୟାରେ ଆସିକି ଦେଖିଲା ବେଳକୁ କେମିତି ଅବସ୍ଥା ସବୁ ହେଇଛି, ନା ମୁଁ ସେଇଟା ଫିଲ୍ କରିନି, କିନ୍ତୁ ଲୋକଙ୍କ ହିସାବରେ ମୁଁ ଶୁଣୁଛି ଯେ ସେମିତି କିଛି ମାନସିକ ଚାପ ରହନ୍ତି, ତା'ପରେ ଟିକେ ସାଇକୋ ଟାଇପ୍ର ଜଷ୍ଟ ମାନେ ମେଣ୍ଟାଲି ପ୍ରେସର ଲାଗି ସେମିତି ପ୍ରେସର ନିଅନ୍ତି। କିନ୍ତୁ ମୁଁ ଆଗରେ ସେମିତି କିଛି ଗଲା ଦିନ ଯେଉଁ ସୋମବାର ଦିନ ଗଲି ଏଠି ମୋ ସହିତ ଫ୍ରିରେ କଥା ହେଇଛନ୍ତି ନାହିଁ, କିଛି ବି ଡିପ୍ରେସନ୍ ନଥିଲେ କିଛି ନଥିଲେ, ତ ସଡନ୍ ଏମିତି କ'ଣ ହେଲା ମୁଁ ନିଜେ ବୁଝିପାରୁନି। ହଁ, ଝିଅଟେ ଥିଲା, 5-6 ବର୍ଷ ଝିଅଟା, ତାଙ୍କ ଛୋଟ ଝିଅଟେ ଥିଲା ନା, ସେଥିଲାଗି ଦେଖି ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ କଥା ହେଇକି ଇଏ କରିଥିଲେ। ଆମ ଘରେ ଆଜି ଥିଲେ, ତାଙ୍କର ବି ସେ ନନା ରାଜି ଥିଲେ, ବଡ଼ ଭାଇ ଆସିଥିଲେ ଦିଲ୍ଲୀରୁ, ସିଏ ବି ଆସିକି ଇଏ ଥିଲେ, ପ୍ରସ୍ତାବ କରିକି ବାହାଘର କରିଥିଲେ। ନା, ଡିଷ୍ଟର୍ବାନ୍ସ ସେମିତି କେବେ ବି କିଛି ହେଇନି, ସେ ନନା ବି କିଛି କମ୍ପ୍ଲେନ୍ କରୁନାହାନ୍ତି କି ଆମ ଦିଦି ବି ମୋତେ କିଛି କେବେ କହିନି ନାହିଁ ନନା ଏ କରୁନାହାନ୍ତି ସେ କରୁନାହାନ୍ତି, ମାନେ ସବୁବେଳେ ଘରେ ସବୁ ଜିନିଷ ଆଭେଲେବୁଲ୍ ରହିଲା, ତ ପ୍ରୋବ୍ଲେମ୍ କେଉଁଟା ବି କମ୍ପ୍ଲେନ୍ ନାହିଁ, କିଛି ବି ଅସୁବିଧା ନାହିଁ। ଘଟଣା ସେମିତି ତ କିଛି ମୁଁ ବୁଝିପାରୁନି, ମେ ବି ଆଗ ପ୍ରେସର୍ କ'ଣ ଥାଇପାରେ ସେମିତି କିଛି ବି ମୁଁ କହିପାରୁନି। ଆସିଲା ପରେ ସେପଟେ ପୂର୍ବ ପତ୍ନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ବାପା ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି। ପୁଲଙ୍କ ଦ୍ୱିତୀୟ ବିବାହ ପରଠାରୁ ସେ ପ୍ରଥମ ପତ୍ନୀଙ୍କ ପରିବାର ସହ କଥା ହେଉନଥିବା ମଧ୍ୟ କହୁଛନ୍ତି ସେମାନେ। ମାନେ ପୁରା ମର୍ଡର କରାଯାଇଛି କେବଳ ସମ୍ପତ୍ତି ପାଇଁ, ଭାଣିଜୀ ମୋର ଥିଲା, ଭାଣିଜୀ କାହାର କରୁଛୁ ନିଶ୍ଚୟ ଶୁଣସାନ, କାହାର ସେ କ୍ଷତି କରିଛି, କ୍ଷତି କିଛି କରିଛି କାହାର କି, ତାକୁ ଜବରଦସ୍ତି ନକଲେ ତା ପିଲାଟା କେତେ ଭଲ ପାଉଥିଲା, ଯଦି ନଥାନ୍ତା ଭଲ ଭଲ ପାଇବା ନଥାନ୍ତା, ତାହେଲେ ଆମେ କୋର୍ଟ ପେପର ଉପରେ ଦସ୍ତଖତ କରିନଥାନ୍ତୁ କି ଗୋଟେ ଆବଶ୍ୟକ ସମାଧାନ କରିନଥାନ୍ତୁ। ବର୍ଷେ ଭିତରେ ସେ କହିଥିଲା ଆମ ଝିଅ ନାଁରେ 4 ଲକ୍ଷ ରଖିବ, ମୋ ନାଁରେ ମଧ୍ୟ ଲକର ଖୋଲାଯାଇଛି, ଆମର ଇଣ୍ଡିଆନ୍ ଓଭର ଆକ୍ସିସ୍ ବ୍ୟାଙ୍କ ଏଇଠୁ ଅଛି ନୟାଗଡ଼ରେ ଖୋଲାହେଇଛି, ସେ ଲକର ଭିତରେ ଝିଅର କିଛି ଜିନିଷ ମଧ୍ୟ ରଖାହେଇଛି। କିନ୍ତୁ ଆମର ସନ୍ଦେହ ଯେ ସମ୍ପୂର୍ଣ୍ଣ ଯେଉଁ ଦ୍ୱିତୀୟ ମ୍ୟାରେଜ୍ କରିଛି ତାକୁ ଏମାନେ କ'ଣ କରିକି ମାରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ସତ କଥା ହେଲା, ଏମାନେ ମର୍ଡର କରିଛନ୍ତି ତାକୁ, ପ୍ରିପଳା ମୋ ଭିଣେଇକି ମର୍ଡର କରିଛନ୍ତି, ଆଉ ଇଏ ବି ବାହା ହେବାର ଆମେ କେହି ଜାଣିନୁ, ଟର୍ଚର୍ରେ ସେ ଇଏ କରିଛନ୍ତି, ନିହାତି ତାକୁ ଟର୍ଚର୍ କରିଛନ୍ତି, ନହେଲେ ଗୋଟେ ଲୋକ ସୁଇସାଇଡ଼୍ କାହିଁ କରିବ, ଏତେ ଦିନ ବଞ୍ଚିଲା, ନିଜ ସ୍ତ୍ରୀ ମଲା, ଛୋଟ ପିଲାଟାକୁ ଧରିକି ବଞ୍ଚୁଥିଲା, ଏତେ ଟର୍ଚର୍ କରୁଥିଲା, ଝିଅଟାକୁ ଧରିକି ଆମେ ଦେଖିଲୁ ଭଲ ପାଉଥିଲା, ଭଲ ପାଉଥିଲା ବୋଲି ଆମେ ତା ପାଖରେ ଛାଡ଼ିକି ଯାଇଥିଲୁ। ଏମାନେ ଆଉ ତ ରହିଲା, ନିଜ ସ୍ତ୍ରୀ ଚାଲିଗଲା, ଦ୍ୱିତୀୟ ଧରିକି ଆସିଲା, ଏମାନେ ତାଙ୍କ ଚଳିପାରିନଥିବ, ତେଣୁକରି ସିଏ ତା ବାପା ଘରକୁ ଯାଇଛି କି କ'ଣ, ତ ଆମେ ତ କେହି ଜାଣିନା, ତମେ ଜାଣିଛନ୍ତି ନା ଆମେ ଜାଣିଛନ୍ତି ନା, କେହି ଜାଣିନାହାନ୍ତି। ଆମେ ଦାବି କରୁଛୁ ଆମେ ସେ ଇଏ ବାହାରୁ, ଆମର ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର, ଆମର କୋର୍ଟ ପେପର ହିସାବରେ ଯାହା ଇଏ ଥିଲା ସେ ଆମର ଇଏ କରନ୍ତୁ। ଆମ ଦାବିଟା ହେଲା କୋର୍ଟ ବଣ୍ଡ ପେପର, ଆମର ଯାହା ଯାହା ଲେଖା ଥିଲା କୋର୍ଟ ବଣ୍ଡରେ ଥିଲା ଯେ ଆମ ଝିଅ ନାଁରେ ବର୍ଷେ ଭିତରେ ସେ 4ଟା କିସ୍ତିରେ 4 ଲକ୍ଷ ଟଙ୍କା ରଖିବ, ମାନେ ଜାନୁଆରୀ ମାସକୁ ତାର ବର୍ଷେ ପୂରଣ ହେଉଥିଲା, ଆଇଦର ଏ ବିଷୟରେ ଆମେ ସନ୍ଦେହ କରୁଛୁ, ମାନେ ଟର୍ଚର୍ କରିଥିବେ। ତାପରେ ସେ କହିଥିଲା ଆଉ ମୁଁ ଅଧିକାଟା କିଛି ରଖିବି, ତାପରେ ଆମ ଭଉଣୀର ସୁନା ଜିନିଷ କିଛି ଥିଲା, ଆଉ ସୁନା ଜିନିଷ କିଛି କମ୍ ଥିଲା, ଆଉ ସେଇଟା ମଧ୍ୟ ଏଇ ଓଭର ଇଣ୍ଡିଆନ୍ ଓଭର ଆକ୍ସିସ୍ ବ୍ୟାଙ୍କରେ ସେ ଲକର ଭିତରେ ଅଛି, ମଧ୍ୟ ସେ ଲକରରେ ମୁଁ ଜଏଣ୍ଟ ଅଛି, ମୁଁ ସାନ ମାମୁଁ, ଝିଅର ସାନ ମାମୁଁ, ଯେଉଁ ଝିଅ ଡେଥ୍ ହେଇଛି ସେ ଝିଅର ମୁଁ ସାନ ମାମୁଁ, ସେଇଟା ଲକର ଭିତରେ ଅଛି ତାର। ସେ କଥା ଆମେ କ'ଣ କହିବୁ, ମୁଁ ସେ ଝିଅର ମାଉସୀ, ମୁଁ ସେଇଟା କିଛି କ'ଣ କହିପାରିବି, ଅନୁମାନ କ'ଣ କରିବୁ, ପଛ ସ୍ତ୍ରୀର ଅତ୍ୟାଚାର ସହି ନ ପାରିକି ମରିଯାଇଥାଇପାରେ, ନହେଲେ ଏମାନେ ତାକୁ ମାରିଦେଇ ଫେରିଥାନ୍ତି, କିନ୍ତୁ ତା ଝିଅକୁ କେବେ ସେ ମାରିପାରିବନି, ତା ଝିଅକୁ ଏତେ ଭଲ ପାଉଥିଲା ସେ କେବେ ବି ମାରିପାରିବନି, ଆମ ଘରକୁ ସିଏ ଛାଡ଼ିଲାନି, ତା ଝିଅକୁ ଏତେ ଭଲ ପାଉଥିଲା, ସେ ଦାବି କରୁଛି ଉଚିତ ନ୍ୟାୟ ଦରକାରେ, ମାରିଛନ୍ତି କି ସିଏ ନିଜେ ମରିଛି, ଉଚିତ ନ୍ୟାୟ ଦରକାରେ, ଯାହା ଏଗ୍ରିମେଣ୍ଟରେ ଆମର ଦସ୍ତଖତ ହେଇଥିଲା, ଜିନିଷପତ୍ର ଯାହା ଥିଲା, ଆମେ କିଛି ନେଇନଥିଲୁ, ଆମ ଝିଅ ପାଇଁ ନେଇନଥିଲୁ କିଛି, ଆମ ଝିଅର ସନ୍ତାନ କିଛି ଅଛି ଆମେ ନେଇନଥିଲୁ, ତେଣୁ ନା ଯୋଗାଯୋଗ ଥିଲା, କିନ୍ତୁ କଥାବାର୍ତ୍ତା କଥା ଫୋନ ଏବେ ଉଠାଉନଥିଲା ସିଏ, ଆଉ ଏବେ ଏଇ ପଛ ସ୍ତ୍ରୀ ଆସିଲା ପରେ ସେ ଫୋନ ହିଁ ଉଠାଏନି ସିଏ, ଆଉ ଝିଅ ଆମର କଥା ହୁଏ, ଝିଅ ଯେବେ ବାହାଘର ନୂଆକି ବି ସିଏ ଏବେ ଯେଉଁ ବାହାଘର ହେଲା ଆମ ଝିଅ ପାଖକୁ ଫୋନ କରିଛୁ, ଝିଅ ବି କହିଛି ମୋ ମମି ମରିଗଲା ସେଥିଲାଗି ମୋ ବାବା ନୂଆ ମମି ଗୋଟେ ନେଇ ଆସିଛନ୍ତି, ଆମର ସେତିକି ଫୋନ କାଟିଦେଇଛନ୍ତି, ଫୋନ ବି ଆମେ କରୁ ସିଏ ଆଉ ରିସିଭ୍ କରନ୍ତିନି, ଏବେ ଯାହା ହେଲେ ଏବେ 3 ମାସ ହେଲା ସିଏ ଆଉ ଫୋନ ରିସିଭ୍ କରୁନି, ଆମେ କହିଲୁ ଆମ ସହିତ ଭଲ ରିଲେସନ୍ ରଖିବା ପାଇଁ ଚାହୁଁନି, ସେଥିପାଇଁ ସେ କରୁନି କିଛି, ପୋଲିସର ତଦନ୍ତ ହେବା ଦରକାର, ଯାହା ହେଲେ ଦୃଢ଼ କିଛି ଆକ୍ସନ୍ ନେବେ, ଆମ ଝିଅ କେମିତି ମଲା କ'ଣ ହେଲା ତାର ନ୍ୟାୟ ଦରକାର, ଆଉ ବାପା ମା ହିସାବରେ ଆମେ ସବୁ କ'ଣ ପାଇବେ, ଝିଅଟେ ତ କିଛି ପାଇଲେନି ନା, ନିଜ ଝିଅ ଚାଲିଗଲା, ନାତୁଣୀଟା ଥିଲା ସନ୍ତକ ଥିଲା ସିଏ ବି କିଛି ଚାଲିଗଲା, ଆଙ୍କ ସହିତ ଆମର କିଛି ନାହିଁ, ତେଣୁକରି କିଛି ଦୃଢ଼ ଗୋଟେ ପଦକ୍ଷେପ ନେବା ନିହାତି ଦରକାର। ତେବେ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି, ପ୍ରାଥମିକ ତଦନ୍ତରୁ ପୁଲକ ଝିଅକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି, ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହେବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ। ସ୍ଥାନୀୟ ବିସନ୍ଧା ହିସାବରେ ଆମେ ତ ଜାଣିଛୁ ସେ ତ 10 ବର୍ଷ 12 ବର୍ଷ ହେଲାଣି ଘର କରିକି ରହୁଛନ୍ତି,
ହେଲା। ତାପରେ ତାଙ୍କର ଫାଷ୍ଟ ସ୍ତ୍ରୀ ତାଙ୍କର ଏକ୍ସପାୟାର୍ କରିଯାଇଥିଲେ, ପ୍ରୋବ୍ଲେମ୍ ଥିଲା, ତ ସେ ମେଡ଼ିକାଲରେ ଏକ୍ସପାୟାର୍ କରିଥିଲେ। ତାପରେ ସେ ସେକେଣ୍ଡ ମ୍ୟାରେଜ୍ କରିଥିଲେ, ତିନି ମାସ ଚାରି ମାସ ଖଣ୍ଡେ ହେବ, ମ୍ୟାକ୍ସିମମ୍ ଚାରି ମାସ ଖଣ୍ଡେ ହେବ, ଆଉ ଭଲରେ ବି ମ୍ୟାରେଜ୍ କରିଥିଲେ, ସମସ୍ତେ ସ୍ଥାନୀୟ ବାସିନ୍ଦା ସମସ୍ତେ ଜାଣିଛନ୍ତି। ତାପରେ ସିଏ ଏବେ ସେ ଚାରି ପାଞ୍ଚ ଦିନ ହେଲାଣି ସିଏ ଘରେ ଆଉ ନାହାନ୍ତି, ସେ ତାଙ୍କ ବାପ ଘରକୁ ଯାଇଛନ୍ତି ହେଲା। ଏଇଟା ବୋଧେ ଘଟଣାଟା ମୁଁ ଭାବୁଛି ବୋଧେ ଦୁଇ ଦିନ ଭିତରେ ଘଟିନି, ଦୁଇ ଦିନ ପୂର୍ବରୁ ଘଟିଛି। ତେଣୁ ମୁଁ ଲାଷ୍ଟ ଆପଣଙ୍କୁ କହୁଛି 23rd ମୁଁ ତାଙ୍କୁ ଦେଖିଛି ଏଇଠି, ତାଙ୍କ ଝିଅ ସହିତ ଏଇଠି ସେ ଥିଲେ, ମୋ ଗାଡ଼ିରେ ତାଙ୍କ ଝିଅ ଯାଇକି ବୁଲୁଥିଲା, ମୁଁ ଦେଖିଛି ତାଙ୍କୁ। ତାପରେ ମୁଁ ଦୁଇ ଦିନ ନଥିଲି, ଦୁଇ ଦିନ ପରେ ମୁଁ ଦେଖିଲି, ମୁଁ ଆଜି ଶୁଣିଲି କି ଯେ ଏମିତି ଏମିତି ଗୋଟେ ସକାଳୁ ଗୋଟେ ଏମିତି ଏମିତି ହେଇଛି, ଗୋଟେ ଭଲ ଲୋକଟେ କେମିତି ଚାଲିଗଲା ନା, ପ୍ରଥମେ ଝିଅକୁ ମାରିଛନ୍ତି ତାପରେ ଆତ୍ମହତ୍ୟା କରିଛନ୍ତି, କାହିଁକିନା ତାର ବଟଲ୍ ଏଇଠି ପଡ଼ିଛି, ଆପଣମାନେ ବି ଫଟୋ ଉଠେଇକି ନେଇପାରିବେ। ଫାଷ୍ଟ ୱାଇଫ୍ର ଝିଅ, ସେକେଣ୍ଡ ୱାଇଫ୍ ଚାରି ମାସ ହେଲା ବାହା ହେଇଛି, ଛଅ ବର୍ଷ ଝିଅ କେଉଁଠି ଆସିବ, ପ୍ରଥମେ ଝିଅକୁ ମାରିକି ତାପରେ ହ୍ୟାଙ୍ଗିଂ ହେଇଛି ନା। ଏଇଟା କାଲିର ଘଟଣା କେବେ ବି ନୁହେଁ, ଏଇଟା ଏଇଟା ପହର ଦିନର ଘଟଣା ହେଇଥିବ। ନାଇଁ ମାନସିକ ବିକୃତ ତ ବିଲକୁଲ ହିଁ ନଥିଲେ, କାହିଁକିନା ସେ ପୁରା ନର୍ମାଲ ଥିଲେ, ସାଉଣ୍ଡ ଥିଲେ, କିନ୍ତୁ ମୋତେ ଲାଗୁଛି କି ଯେ ସେକେଣ୍ଡ ୱାଇଫ୍ ସହିତ ତାଙ୍କର ବୋଧେ କିଛି ବୋଧେ ବ୍ୟବହାର ବୋଧେ କିଛି ଖରାପ, ତାଙ୍କ ଭିତରେ କ'ଣ ଅଣ୍ଡରଷ୍ଟାଣ୍ଡିଂ ମିସ୍ ଅଣ୍ଡରଷ୍ଟାଣ୍ଡିଂ କିଛି ହେଉଥିବ, ସେଇଥିଲାଗି ବୋଧେ ସେ କରିଛନ୍ତି ଏ କାରଣ। କିନ୍ତୁ ତାଙ୍କର ସେମିତିଆ କିଛି ନାହିଁ ଯେ ଲୋନ୍ ଫୋନ୍ ବର୍ଡ଼ନ ସେମିତି କିଛି ବି ନାହିଁ ନଥିଲା, ନିଶ୍ଚିନ୍ତ ଭାବରେ ସେ ଯଦି ସେମିତିଆ ସେ ସେତିକି ସେ ଫିଲ୍ କରିଥିବେ ସେକେଣ୍ଡ ୱାଇଫ୍ ସହିତ ସେତିକି ସେ ଫିଲ୍ କରିଥିବେ, ସେଇଥିଲାଗି ଏମିତି ଘଟଣା କରିଛନ୍ତି ସେ, ତା ସହିତ ସେତିକି ଆସିଲେ ଚାରି ମାସ ଭିତରେ, ଚାରି ମାସ ହେଲା ବାହା ହେଇଛନ୍ତି, ଚାରି ମାସ ଭିତରେ ସେତିକି ଆଡ଼ଜଷ୍ଟ କରିପାରିନାହାନ୍ତି ବୋଧେ। ତା ସେକେଣ୍ଡ ୱାଇଫ୍ ତାକୁ ଫୋନ୍ କଲେ, ବାର ବାର ତାକୁ ଫୋନ୍ କଲେ, ଫୋନ୍ କଲେ, ଫୋନ୍ ଯେତେବେଳେ ସେ ରିସିଭ୍ କଲେନି, ତାଙ୍କ ସେକେଣ୍ଡ ୱାଇଫ୍ ଆସିଲେ, ତାଙ୍କ ଭାଇଙ୍କ ସହିତ ଆସିଲେ, ଆସିକି ତାପରେ ସେ ଦେଖିଲେ କବାଟ ଖୋଲିକି, କବାଟ ତ ବନ୍ଦ ଥିଲା, ସଟର କାଚ ସଟର ଲାଗିଛି, କାଚ ସଟର ଖୋଲିକି ଦେଖିଲେ ସେ ହ୍ୟାଙ୍ଗିଂ ହେଇକି ଅଛନ୍ତି। ତାପରେ ସେ ପୋଲିସକୁ ଇନଫର୍ମ କରିଛନ୍ତି, ମାଜିଷ୍ଟ୍ରେଟ୍ ଆସିକି ଖୋଲିକି ତା କବାଟ ଭାଙ୍ଗିକି ଖୋଲିକି ତାକୁ ଦେଖିଛନ୍ତି, ସଟର କରିଛନ୍ତି ତାକୁ। ଗତକାଲି ରାତିରେ ଦୀପକ ସ୍ୱାଇଁ ଆସିକି ଥାନାରେ ଜଣାଇଥିଲେ ଯେ ଘର ଖୋଲୁନାହିଁ ଭିଣୋଇଙ୍କର, ଆଉ ଫୋନ୍ ଉଠାଉନାହାନ୍ତି। ଏ ସଂକ୍ରାନ୍ତରେ ଗୋଟେ ଆମର ଷ୍ଟେସନ ଡାଏରୀ ହେଇଥିଲା, ISC ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାର ଆସିଥିଲେ ଏବଂ ଲୋକଙ୍କ ସାକ୍ଷୀଙ୍କ ଉପସ୍ଥିତିରେ ଏଇଟା ବ୍ରେକ୍ ଓପେନ୍ କରିକି କବାଟ ଦେଖାଯାଇଥିଲା। ଦୁଇ ଜଣଙ୍କର ଏଇ ଯେଉଁ ତାଙ୍କର ପୁଲକ ବିଶ୍ୱାଳ ବାବୁ ଯିଏ ଅଛନ୍ତି 36, ତାଙ୍କର କାଉତରା, ସେ ଏଠି ରହୁଥିଲେ ବହୁତ ଦିନ ହେଲାଣି ଦେବୋତ୍ତର କଲୋନୀରେ, ବର୍ଷେ ତଳେ ତାଙ୍କର ସ୍ତ୍ରୀଙ୍କର ଡେଥ୍ ହେଇଥିଲା ଗତ 23 ମସିହାରେ। ତାପରେ ତାଙ୍କର 5 ବର୍ଷର ଝିଅଟି ବି ତାଙ୍କ ପାଖରେ ରହୁଥିଲା, ସିଏ ତାପରେ ସିଏ ଏତେଲା ଗୋଟେ ରିପୋର୍ଟଟେ ଦେଲେ ଯେ ଏମିତି ଆମେ ଖୋଲିକି ଦେଖିଲୁ କି ସେ ଯେଉଁ ଦୀପକ ସ୍ୱାଇଁ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କ ରିପୋର୍ଟ ଉପରେ ଗୋଟେ UD କେସ୍ ହେଇଛି, ତାର ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି। ଆମର ହେଡ଼କ୍ୱାର୍ଟର୍ର ଇନ୍ସପେକ୍ଟର ISUW ବିଜୟା ସ୍ୱାଇଁ ମ୍ୟାଡ଼ାମ୍, ତାଙ୍କୁ ଦାୟିତ୍ୱ SP ସାର୍ଙ୍କ ନିର୍ଦ୍ଦେଶରେ ଦିଆଯାଇଛି ଏବଂ ସିଏ ବର୍ତ୍ତମାନ ତା'ର ଇନକ୍ୱାରି ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି ଏବଂ ଇନକ୍ୱାରି ଆରମ୍ଭ ହେଇଛି ବର୍ତ୍ତମାନ। କାରଣଟା ବର୍ତ୍ତମାନ ଇନକ୍ୱାରି ଚାଲିଛି, କାରଣଟା ଉପରେ ବର୍ତ୍ତମାନ ଉପନୀତ ଆମେ ହେଇନାହୁଁ, ତେଣୁ ଯେହେତୁ ଇନକ୍ୱାରି ଜଷ୍ଟ ଆରମ୍ଭ ହେଇଛି, ଆମେ ଏବେ କାରଣଟା ଉପରେ ସଠିକ୍ ମାନେ କନକ୍ଲୁଡିଂ ଜିନିଷ ଏବେ କହିହେବ ନାହିଁ। ଘରୁ ବନ୍ଦ ଘରୁ ଥିଲା ରାତିରେ, ସେଇଟାକୁ ବ୍ରେକ୍ ଓପେନ୍ କରି ସାକ୍ଷୀଙ୍କ ଉପସ୍ଥିତିରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ସେଇଟା ଖୋଲାଯାଇଥିଲା ଏବଂ ଦେଖାଯାଇଥିଲା ଯେ ପୁଲକ ବାବୁ ଝୁଲୁଛନ୍ତି ଏବଂ ଝିଅଟି ମରି ଶୋଇଛି। ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚାଲିଛି, ଆମେ ସବୁ ଦିଗ ଓପେନ୍ ରଖିଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତେଣୁ ଆମେ କୌଣସି ଜିନିଷ କହିବାଟା ତଦନ୍ତକୁ ଏପଟ ସେପଟ କରେଇବ, ତେଣୁ ଆମେ ତଦନ୍ତକୁ ଯିବାକୁ ଦିଅନ୍ତୁ, ସବୁ ଏଙ୍ଗେଲ୍ରୁ ଆମେ ଓପେନ୍ ରଖିଛୁ। ଖାଲି ଆମକୁ ଏବେ ଖବର ମିଳିଥିଲା, ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ ଅଛନ୍ତି ସେ କମ୍ପ୍ଲେନ୍ କରିଥିଲେ କି ସେ ଯେଉଁ ଯାଇଥିଲେ ତାଙ୍କର ବାପା ଘରକୁ, ଆସିଲା ପରେ ତାଙ୍କ ସ୍ୱାମୀ କବାଟ ଖୋଲୁନଥିଲେ, ତ ସେ କମ୍ପ୍ଲେନ୍କୁ ଆଧାର କରିକି ଆମେ ଆସିକି କାଲି କବାଟ ଖୋଲିଥିଲୁ ମାଷ୍ଟର୍ଙ୍କ ପ୍ରେଜେନ୍ସରେ, ପୋଲିସ ପ୍ରେଜେନ୍ସରେ ଖୋଲା ହେଇଥିଲା, ତାଙ୍କ ରିଲେଟିଭ୍ ପ୍ରେଜେନ୍ସ ଥିଲେ। ଖୋଲିଲା ପରେ ଆମେ ଯାହା ଦେଖିଲୁ, ଦୁଇଟା ଡେଡ଼୍ ବଡ଼ି ଭିତରେ ଫାଇଣ୍ଡ କଲୁ, ଗୋଟେ ଛୋଟ ଛୁଆର ଆଉ ତା ଫାଦର। ଆଜି ଆମେ ଆସିକି ଦେଖିଲା ପରେ ସାଇଣ୍ଟିଫିକ୍ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ତଦନ୍ତ ଏବଂ ପୋଷ୍ଟମର୍ଟମ୍ ପରେ ସବିଶେଷ ବିବରଣୀ ଦିଆଯାଇଥିଲା। ପ୍ରାଥମିକ ତଦନ୍ତରୁ ଆମେ ସେଭଳି କିଛି ବିଶେଷ ଜାଣିପାରୁନୁ, ତା'ର ଇନକ୍ୱେଷ୍ଟ ବର୍ତ୍ତମାନ ହେବ, ମାଷ୍ଟର୍ଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ, ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ହେଲା ପରେ ସବିଶେଷ ବିବରଣୀ ଦିଆଯାଇପାରିବ। ନାଇଁ ସସ୍ପେନ୍ସ କିଛି ନାହିଁ, ଯାହା ହେବ ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ, ଏବେ କିଛି କହିହେବନି ତା ବିଷୟରେ। ତେବେ ତଦନ୍ତ ପରେ କ'ଣ ବାହାରିବ ତାହା ତ ସମୟ ସାପେକ୍ଷ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।